ଗୁଣ୍ଡିଚା ଯାତ୍ରା ହେଉ କିମ୍ବା ବାହୁଡ଼ା ଯାତ୍ରା ହେଉ କିମ୍ବା ସୁନାବେଶ ହେଉ କି ଅଧରପଣା ହେଉ ପ୍ରତ୍ୟେକ ସମୟରେ ସ୍ୱେଚ୍ଛାସେବୀମାନଙ୍କର ଆବଶ୍ୟକ ପଡ଼ିଥାଏ ଭିଡ଼ ନିୟନ୍ତ୍ରଣ କରିବା ଲୋକଙ୍କୁ ଉତ୍ତମ ବ୍ୟବହାର କରିବା ଏବଂ ଅନେକ କିଛି ସେବା ଯୋଗାଇ ଦେବାରେ ଏହି ଭିତରେ ABBP ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଅନେକ କିଛି ମଧ୍ୟ କାର୍ଯ୍ୟ କରାଯାଇଥାଏ ଯେଉଁ ଚିତ୍ର ଆମେ ଦେଖିଲେ ଆଜି ରଥଯାତ୍ରାରେ କି ABBP ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ଯେଉଁ ଭଲ୍ୟୁଣ୍ଟିୟର୍ସମାନେ ରହିଛନ୍ତି ସେମାନେ ପୁରା ସିଂହଦ୍ୱାର ଠାରୁ ମେଡ଼ିକାଲ ଛକ ହେଉ ଗୁଣ୍ଡିଚା ମନ୍ଦିର ହେଉ ପ୍ରତ୍ୟେକଟି ଜାଗାରେ ସେମାନେ କିଭଳି ଭାବରେ ଗୋଟେ ଗ୍ରୀନ୍ କରିଡ଼ର ସୃଷ୍ଟି କରିଥିଲେ ଏବଂ ଉଭୟ ପାର୍ଶ୍ୱରେ ଗ୍ରୀନ୍ କରିଡ଼ର ମାଧ୍ୟମରେ ଯେଉଁମାନେ ଅଚେତ ହେଉଥିଲେ ଯେଉଁମାନେ ସେନ୍ସଲେସ୍ ହେଉଥିଲେ ସେମାନେ କିଭଳି ଭାବରେ ତୁରନ୍ତ ମେଡ଼ିକାଲରେ ଆସି ପହଞ୍ଚିବେ ତା ଉପରେ ଭାବରେ ଗ୍ରୀନ୍ କରିଡ଼ରରେ ହାତ ଧରାଧରି ହୋଇ ମଧ୍ୟ ସେହି ଆମ୍ବୁଲାନ୍ସଟିକୁ ବାଟ କଢ଼େଇ ନେଉଥିବାର ମଧ୍ୟ ଚିତ୍ର ଆମେ ଦେଖୁଥିଲେ ପୁରା ଆଲୋଚନା କରିବା ଭଲ୍ୟୁଣ୍ଟିୟର୍ସମାନେ ଅଛନ୍ତି ତମାମ ବିଷୟରେ ଜାଣିବା କେତେ ବର୍ଷରେ କାର୍ଯ୍ୟ କେତେ ବର୍ଷରେ ସ୍ୱେଚ୍ଛାସେବୀ ବା କେତେ ବର୍ଷ ହେଲା ଇଏ କାର୍ଯ୍ୟ ଚାଲିଛି ସେ କ୍ଷେତ୍ରରେ ସେ ବିଷୟରେ ତ ଆଲୋଚନା କରିବା ଇଏ ହେଉଛନ୍ତି ସେହି ଛାତ୍ରୀମାନେ ଯେଉଁମାନେ କି ଆଉ କିଛି ସମୟ ପୂର୍ବରୁ ହାତ ଧରାଧରି ହୋଇକି ଆସୁଥିବା ଯେଉଁ ଗୁରୁତ୍ୱପୂର୍ଣ୍ଣ ଗୋଟିଏ କାର୍ଯ୍ୟ କରିଥାନ୍ତି ଯେଉଁ ଆହତ ହୋଇଥିବା ବା ଅସୁସ୍ଥ ହୋଇଥିବା ଯେଉଁ ବ୍ୟକ୍ତିମାନେ ରଥଯାତ୍ରା ସମୟ ଦଳଚକଟା ହେଉ ଅଣନିଶ୍ୱାସୀ ହୋଇ ଯେଉଁମାନେ ଆହତ ହୋଇଯାଆନ୍ତି ଅଚେତ ହୋଇଯାଆନ୍ତି ସେମାନେ କିଭଳି ତୁରନ୍ତ ମେଡ଼ିକାଲରେ ପହଞ୍ଚିବେ ଗୋଟିଏ ଗ୍ରୀନ୍ କରିଡ଼ର ସୃଷ୍ଟି କରାଯାଇଥାଏ ସ୍ୱତନ୍ତ୍ର ଭାବରେ ସେ ମଧ୍ୟ ଆସିକି ଆମ୍ବୁଲାନ୍ସଟି ନିଜ ଗନ୍ତବ୍ୟସ୍ଥଳୀ ଅର୍ଥାତ୍ ମେଡ଼ିକାଲରେ ପହଞ୍ଚିଥାଏ ଆଲୋଚନା କରିବା ମ୍ୟାଡ଼ାମ୍ ଆପଣ ଦେଖୁଥିଲୁ ଆମେ ପୁରା ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲମ୍ବା ଗୋଟେ ଗ୍ରୀନ୍ କରିଡ଼ର ସୃଷ୍ଟି କରିଥିଲେ ସମସ୍ତେ ହାତ ଧରାଧରି ହୋଇଥିଲେ ଗୋଟେ ଉତ୍ତମ ସେବା ଯୋଗାଉଛନ୍ତି ମନରେ କେତେ ମାନେ ଖୁସି ଲାଗୁଛି ଏବଂ ମହାପ୍ରଭୁଙ୍କ ସେବା କରି କେତେ ମନରେ ଗର୍ବ ପ୍ରଥମେ ସମସ୍ତଙ୍କୁ ନମସ୍କାର ମୁଁ ଦୀପ୍ତିମୟୀ ପ୍ରତିହାରୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ABBP ଓଡ଼ିଶାର ରାଜ୍ୟ ସହ ସମ୍ପାଦିକା ଦେଖନ୍ତୁ ଏ କାର୍ଯ୍ୟକ୍ରମ ଆଜି ଆମ ପାଇଁ ନୂଆ ନୁହେଁ ଆଜିକୁ ବହୁତ ବର୍ଷ ପୂର୍ବରୁ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ପୁରୀରେ କେବଳ ନୁହେଁ ବିଭିନ୍ନ ସ୍ଥାନରେ ବି ଆଜି ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀ ଆସିପାରିଛନ୍ତି ସେମାନେ ଏଠି ଅଛନ୍ତି ଏବଂ ଅନ୍ୟାନ୍ୟ ସ୍ଥାନରେ ଯେପରିକି ଆମର ବାରିପଦା ରଥଯାତ୍ରା ହେଉ ସାବର ଶ୍ରୀକ୍ଷେତ୍ର କୋରାପୁଟରେ ରଥଯାତ୍ରା ହେଉ କିମ୍ବା ଆମର କେନ୍ଦ୍ରାପଡ଼ାରେ ରଥଯାତ୍ରା ହେଉ ସବୁ ସ୍ଥାନରେ ଆଜି ଆମ ଛାତ୍ରଛାତ୍ରୀମାନେ ଆଜି ସେବାର୍ଥ ବିଦ୍ୟାର୍ଥୀ ଯେଉଁ ଆମର SFS ଓଡ଼ିଶା ରହୁଛି ଷ୍ଟୁଡେଣ୍ଟ ଫର୍ ଡେଭଲପମେଣ୍ଟ କିମ୍ବା ଷ୍ଟୁଡେଣ୍ଟ ଫର୍ ସେବା ଏହା ମାଧ୍ୟମରେ ଆଜି ଆମର ବିଦ୍ୟାର୍ଥୀ ଭାଇ ଭଉଣୀମାନେ ଆଜି ସେବା ଯୋଗାଇଛନ୍ତି ଆପଣ ଦେଖିବେ ମାନେ ସକାଳ 7ଟାରୁ ଆସିକି ଦିନ 4ଟା ହେଲାଣି ଏପର୍ଯ୍ୟନ୍ତ ଆମ ଛାତ୍ରଛାତ୍ରୀମାନେ ମାନେ ଆମର ସିଂହଦ୍ୱାରଠାରୁ ନେଇ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭାଇମାନେ ପ୍ରଥମେ ତାପରେ ଭଉଣୀମାନେ ଏଇଭଳି ଭାବରେ ଆମେ ହୋଇ ମାନେ ଗୋଟେ କରିଡ଼ର ସୃଷ୍ଟି କରୁଥିଲୁ ଯେ ଆମ୍ବୁଲାନ୍ସ କେମିତି ସହଜେ ଯାଇପାରିବ କାରଣ ଯାହାଦ୍ୱାରା କି ଲୋକମାନେ ଯେଉଁମାନେ ଆହତ ହେଉଛନ୍ତି ତାଙ୍କୁ ଆମେ ସୁବିଧାରେ ମେଡ଼ିକାଲ ପର୍ଯ୍ୟନ୍ତ ଆଣିପାରିବୁ ତାପରେ ଆମ ଭାଇ ଗୁରୁତ୍ୱପୂର୍ଣ୍ଣ ସେବା କାରଣ ଯେତେବେଳେ ଦଳାଚକଟା ହୋଇଥାଏ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଗୋଟେ ସମାଗମ ହେବାର ଚଳିତ ବର୍ଷ ଆଶଙ୍କା କରାଯାଇଥିଲା ଆକଳନ କରାଯାଇଥିଲା ୟାରି ଭିତରେ ଯେଉଁ ଅନେକ ଶ୍ରଦ୍ଧାଳୁମାନେ ଆସୁଥିଲେ ଅନେକ ଦଳାଚକଟା ହେଉ ଠେଲାପେଲା ଅଣନିଶ୍ୱାସ ହୋଇଯାଆନ୍ତି ସେ ସମୟରେ ଅଚେତ ହୋଇଯାଆନ୍ତି ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ଆଣିବାର ଆବଶ୍ୟକ ରହିଥାଏ ଯେହେତୁ ଲକ୍ଷାଧିକ ଭକ୍ତ ଥାନ୍ତି ସେ ସମୟରେ ଆମ୍ବୁଲାନ୍ସଟି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଗୋଟିଏ କାଠିକର ପାଠ ହୋଇଥାଏ ଆମେ ମଧ୍ୟ ଚିତ୍ର ଦେଖୁଥିଲୁ ମଧ୍ୟ ଅନେକ ଲକ୍ଷାଧିକ ଭକ୍ତମାନେ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ମଧ୍ୟ ସେ ଚିତ୍ର ଦେଖୁଥିଲେ ABBP ଯେଉଁ କାର୍ଯ୍ୟ କରୁଥିଲା ସେ ଭଲ୍ୟୁଣ୍ଟିୟର୍ସମାନେ ଯେଉଁ କାର୍ଯ୍ୟ କରୁଥିଲେ ଇଏ ଗୋଟିଏ ପ୍ରଶଂସାଯୋଗ୍ୟ କାର୍ଯ୍ୟ କେତେ ବର୍ଷ ଲାଗେ କାର୍ଯ୍ୟ କରିଆସୁଛନ୍ତି ଦେଖନ୍ତୁ ଯଦି ଆପଣ ଏମିତି ଦେଖିବେ ବିଦ୍ୟାର୍ଥୀ ପରିଷଦର ସମୟ ସୀମା ହେଉଛି 75 ବର୍ଷରୁ ଉର୍ଦ୍ଧ୍ୱ ଏହି ବର୍ଷ ବିଦ୍ୟାର୍ଥୀ ପରିଷଦ ଆପଣମାନେ ବିଶେଷ ଭାବରେ ଆପଣମାନେ ଯେତେବେଳେ ABBP କାର୍ଯ୍ୟ କଲେ ABBP ଭଲ୍ୟୁଣ୍ଟିୟର୍ ହିସାବରେ କାର୍ଯ୍ୟ କରୁଛନ୍ତି ପାଠ ପଢୁଛନ୍ତି ତ କେବେଠାରୁ ମହାପ୍ରଭୁଙ୍କ ଏହି ରଥଯାତ୍ରା ସମୟରେ କେବେଠୁ ଆପଣ ସେବା ଯୋଗାଇ ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ସେବା କରି ମନରେ କେତେ ଗର୍ବ ଲାଗୁଛି ଦେଖନ୍ତୁ ମହାପ୍ରଭୁଙ୍କ ସେବା କରିବାର ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ ଆଉ ଆମେ ଏଥିପାଇଁ ବେଶୀ ଗର୍ବିତ ଯେ ମାନେ ଆମକୁ ଏହି ସୌଭାଗ୍ୟ ମିଳୁଛି ଆଉ ଆମେ ଦୀର୍ଘ ବର୍ଷ ଯଦି ଆପଣ ଇତିହାସକୁ ଦେଖିବେ ତ ଆମ ବିଦ୍ୟାର୍ଥୀ ପରିଷଦ ବହୁତ ପୂର୍ବରୁ କରୁଛି ଆଉ ଯଦି ଆମମାନେ ଏଠି ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ବିଷୟରେ ଦେଖିବେ ତେବେ ଆମେ 5-10 ବର୍ଷ ହେଲା କି ତାଠୁ ସିନିୟର କାର୍ଯ୍ୟକର୍ତ୍ତା ଆମଠୁ ଅଛନ୍ତି ସେମାନେ ବି ଆଜି ଏଠି ଉପସ୍ଥିତ ଅଛନ୍ତି ଯିଏକି 15 ବର୍ଷ ହେଲା ଏଠି ମଧ୍ୟ ସେବା କାର୍ଯ୍ୟ ଦେଉଛନ୍ତି ଆଉ ଅନ୍ୟମାନଙ୍କ ସହିତ ଆଲୋଚନା କରିବା ମ୍ୟାଡ଼ାମ୍ ଯେତେବେଳେ ଆମ ଗ୍ରୀନ୍ କରିଡ଼ର ଦେଖୁଥିଲେ ପୁରା ଗ୍ରୀନ୍ କରିଡ଼ର ଚିତ୍ର ଦେଖୁଥିଲୁ ଗ୍ରୀନ୍ କରିଡ଼ର ମାଧ୍ୟମରେ ଆମ୍ବୁଲାନ୍ସଟି କିଭଳି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବ ସେ ବିଷୟରେ ମଧ୍ୟ ସେ ପୁରା ହାତ ଧରାଧରି ହୋଇକି ଗୋଟିଏ କଡ଼ା ସୁରକ୍ଷା ଯୋଗାଇ ଦେଉଥିଲେ ଆପଣମାନେ ମନରେ କେତେ ଗର୍ବ ଅଛି ମହାପ୍ରଭୁଙ୍କ ସେବା କରୁଛନ୍ତି ବରଦାଣ୍ଡ ଉପରେ ସମସ୍ତଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବା ପାଇଁ ଚାହିଁବି ଆମେ ଏଠି ବହୁତ ଗର୍ବ ଅନୁଭବ କରୁଛୁ କାରଣ ABBP ଏକ ଏପରି ଅନୁଷ୍ଠାନ ସଂଗଠନ ଯାହାଦ୍ୱାରା ଆମେ ଛାତ୍ରଛାତ୍ରୀମାନେ ମାନବ ସେବା ହିଁ ମାଧବ ସେବାକୁ ଆମେ ରୂପାନ୍ତରିତ ରୂପେ କାର୍ଯ୍ୟ କରିପାରୁଛୁ ତେବେ ଆମ ମନରେ ବହୁତ ଖୁସି ଗର୍ବିତ କି ଆମେ ମାନବ ସେବା କରିକି ମାଧବ ସେବା ମଧ୍ୟ କରିପାରୁଛୁ ଜଗନ୍ନାଥଙ୍କୁ ସାମ୍ନାରେ ଆମେ ଦେଖିପାରୁଛୁ ଏବଂ ଆମେ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ ଅନୁଭବ କରୁଛୁ ନିଶ୍ଚିତ ଭାବରେ ମନରେ ଗୋଟିଏ ମଧ୍ୟ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଲୋକଙ୍କୁ ସେଇ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁ
ଆସୁଥିବା ଲକ୍ଷାଧିକ ଭକ୍ତଙ୍କୁ ଗୋଟିଏ ସୁବିଧା ସୁଯୋଗ ବା ଲୋକଙ୍କ ସେବା କରିପାରିବା ଇଏ ମନୋଭାବ ରହିଛି ଏବିପି ଭଲ୍ୟୁଣ୍ଟିୟର ଛାତ୍ରଛାତ୍ରୀଙ୍କ ମନରେ। ଯେତେବେଳେ ମ୍ୟାଡ଼ାମ ଆମେ ଦେଖୁଥା ପୁରା ତମାମ ଦୃଶ୍ୟ ଏବିପିର ଛାତ୍ରଙ୍କ କଥା କହିବା, ଛାତ୍ରୀଙ୍କ କଥା କହିବା, ଭଲ୍ୟୁଣ୍ଟିୟର୍ସ ପୁରୁଷ ଏବଂ ଆପଣମାନେ ମଧ୍ୟ ପୁରା ତମାମ ଆମେ ଦୃଶ୍ୟ ଦେଖୁଥିଲୁ। ଅତି ମନୋରମ ଦୃଶ୍ୟ ଥିଲା ଯେତେବେଳେ ପୁରା ଗୋଟିଏ ଗାଡ଼ିଟି ଆମ୍ବୁଲାନ୍ସ ଗାଡ଼ିଟି ଆସୁଥାଏ, ଧଳା ସାର୍ଟ ପିନ୍ଧି ଏବିପିର ଛାତ୍ରଛାତ୍ରୀ ଭଲ୍ୟୁଣ୍ଟିୟର୍ସ ମାନେ ପୁରା ଗୋଟିଏ ଲମ୍ବା ବ୍ୟାରିକେଡ୍ ବା ଲମ୍ବା କରନ ମାଧ୍ୟମ ସୃଷ୍ଟି କରନ୍ତି, ଆମ୍ବୁଲାନ୍ସଟି ନିଜ ଗନ୍ତବ୍ୟସ୍ଥଳକୁ ଯାଏ। କେତେ ଭଲ୍ୟୁଣ୍ଟିୟର୍ ଏହି କାର୍ଯ୍ୟରେ ଯୋଗ ଦେଇଛନ୍ତି ସବୁ? ପାଖାପାଖି ଆମର 500ରୁ ଅଧିକ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ଭାଇ ଭଉଣୀ ମିଶିକି, ଆଉ କନ୍ଧମାଳ, କୋରାପୁଟ, ବୌଦ୍ଧ ଏମିତି ବିଭିନ୍ନ ଜାଗାର ବିଦ୍ୟାର୍ଥୀ ବର୍ଷ ଆମର ଗୋଟେ ପରିବାର ହେଇକି ଅଛୁ। ସମସ୍ତେ ଆସିଛୁ, ଯେତିକି ଆସିଛୁ ଆମେ ପୁରୀକୁ ସମସ୍ତେ, ଏତିକି ହିଁ ନାହିଁ ବିଭିନ୍ନ ଜାଗାରେ ଯେମିତି କନ୍ଧମାଳ ହଉ ଚାଲିଛି। ମାନେ ବାସ୍ତବରେ କେବଳ ଆପଣ ଏଇ ଯେଉଁ ଗ୍ରୀନ କରିଡ଼ର ସୃଷ୍ଟି କରୁଛନ୍ତି ନା, ଏବିପି ପକ୍ଷରୁ ଆହୁରି କ'ଣ କାର୍ଯ୍ୟ ଚାଲିଛି, ଅନେକ ସ୍ୱେଚ୍ଛାସେବୀ କାର୍ଯ୍ୟ? ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲିଛି, କେବଳ ଯାହା ଯେକୌଣସି ଅସୁବିଧା ହଉ ଆମ ଷ୍ଟୁଡେଣ୍ଟମାନଙ୍କର ସବୁବେଳେ ଯେଉଁଠି ବି ଦରକାର ପଡ଼ିଛି ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ସବୁଥିରେ ଆମେ ଆଗୁଆ ହେଇଛୁ, ବିଦ୍ୟାର୍ଥୀ ପରିଷଦ ସବୁବେଳେ ଆଗୁଆ ହେଇଛି। ମ୍ୟାଡ଼ାମ ସ୍ପଷ୍ଟ ଭାବରେ ଜାଣିବାର ଅଛି କେବଳ ଗ୍ରୀନ କରିଡ଼ର ସୃଷ୍ଟି କରାଯାଉଥିଲା ଏବିପି ପକ୍ଷରୁ ନା ଆଉ କିଛି କାର୍ଯ୍ୟକ୍ରମ କରାଯାଉଥିଲା? ଦେଖନ୍ତୁ ଆମେ ଯେତେବେଳେ ସକାଳେ ଆସିଲୁ ତ ଭିଡ଼ ଏତେ ମାତ୍ରାରେ ନଥିଲା, ତ ବଡ଼ଦାଣ୍ଡର ଅବସ୍ଥା ଟିକେ ମାନେ ଆମକୁ ଭଲ ଲାଗିଲାନି ଦେଖିକି, ଯେ ଯେଉଁ ରାସ୍ତାରେ ଆମ ପ୍ରଭୁ ମହାପ୍ରଭୁ ଯିବେ ସେ ରାସ୍ତା କୁଆଡ଼େ ଆମେ ଏମିତି ଦେଖିପାରିବୁ। ତ ବିଦ୍ୟାର୍ଥୀ ପରିଷଦର ଭଉଣୀମାନେ ଆଉ ଭାଇମାନେ ମାନେ ନିଜେ ଡଷ୍ଟବିନ୍ ଜରିକୁ ହାତରେ ଧରି ପୁରା ବଡ଼ଦାଣ୍ଡ ସାରା ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେତକ ଅଳିଆ ପଡ଼ିଥିଲେ ତାକୁ ଆମେ ସଫେଇ ନିଜେ କରିଛୁ। ପ୍ରତ୍ୟକ୍ଷ ଭାବରେ ହଉ ପରୋକ୍ଷ ଭାବରେ ହଉ ମହାପ୍ରଭୁଙ୍କର କିନ୍ତୁ ସେବା କଲେ, ମନରେ ଗର୍ବ ଅଛି ନା ନାହିଁ? ନିହାତି ଭାବରେ ଗର୍ବ ରହିବ, ମହାପ୍ରଭୁଙ୍କ ସେବା କରିବାର ସୌଭାଗ୍ୟ ବାରମ୍ବାର ମିଳେନି, ଆଉ ଆମକୁ ମିଳୁଛି, ଅନ୍ୟ ଭକ୍ତମାନଙ୍କୁ ମିଳୁଛି, ୟାଠୁ ବଡ଼ ସୌଭାଗ୍ୟ ଆମ ପାଇଁ କ'ଣ ହେଇପାରିବ? ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ହଉ କି ପରୋକ୍ଷ ହଉ ମହାପ୍ରଭୁଙ୍କର ସେବା କରିବାର ଯେଉଁ ଲକ୍ଷ୍ୟ ଥିଲା ସେ ଲକ୍ଷ୍ୟ ପୂରଣ ହେଲା। ଦୀର୍ଘ 2 ବର୍ଷର ଅପେକ୍ଷା ଥିଲା ମହାପ୍ରଭୁଙ୍କୁ ରଥାରୂଢ଼ରେ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ସେବା କରିବା, ଯାହାକି ଆଜି କାର୍ଯ୍ୟ ତୁଲାଇଛନ୍ତି ଏବିପିର ଭଲ୍ୟୁଣ୍ଟିୟର୍ସ ମାନେ। ପୁରା ତମାମ ଦୃଶ୍ୟ ଦେଖିଲା ପରେ ଗୋଟିଏ କଥା ମନେ ହେଉଥିଲା ସତେ ଯେମିତି କି ଏବିପିର ଛାତ୍ରଛାତ୍ରୀ ଭଲ୍ୟୁଣ୍ଟିୟର୍ସ ମାନେ ସଂକଳ୍ପ ନେଇଛନ୍ତି ମହାପ୍ରଭୁଙ୍କର ସେବା କରିବା, ଲୋକମାନଙ୍କର ସେବା କରିବା, ଏ ଦିଗରେ ମଧ୍ୟ ଆଗକୁ ବଢ଼ୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।